ଭାରତୀୟ ପରମ୍ପରାରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। କାରଣ 33 କୋଟି ଦେବାଦେବୀଙ୍କ ମଧ୍ୟରୁ ସୂର୍ଯ୍ୟ ଓ ଚନ୍ଦ୍ର ଦେବତାଙ୍କୁ ନେଇ ଓଡ଼ିଶାର ଅନେକ ପର୍ବପର୍ବାଣୀ ଜଡ଼ିତ। ତେଣୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ବିରଳ ମହାଜାଗତିକ ଘଟଣା ହୋଇଥିବାରୁ ଏହି ଦିନ ବଦଳିଯାଏ ପର୍ବପର୍ବାଣୀର ନୀତି ନିୟମ ଓ ଲୋକଙ୍କ ଦୈନନ୍ଦିନ ଜୀବନ ପ୍ରଣାଳୀ। ହେଲେ ଧୀରେ ଧୀରେ ଲୋକେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ବୁଝିଥିବା ସତ୍ତ୍ୱେ ନିଜ ପରମ୍ପରା ସହ ଯୋଡ଼ି ହୋଇ ଏହାକୁ ପାଳି ଆସୁଛନ୍ତି। ବହୁ କାଳରୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ଲୋକକଥା ଓ ଅନ୍ଧବିଶ୍ୱାସ ମନରେ ରହିଆସିଛି। ସୂର୍ଯ୍ୟ ଓ ଚନ୍ଦ୍ରକୁ ରାହୁ ଓ କେତୁ ନାମକ ରାକ୍ଷସ ଗିଳି ଦେଉଥିବା ପରି ଅନେକ ଲୋକକଥା ଓ ଅନ୍ଧବିଶ୍ୱାସ ରହିଆସିଛି। ଏହାସହ ଗ୍ରହଣ ସମୟରେ ଦେବନୀତିରେ ପରିବର୍ତ୍ତନ, ପାକ ନିଷେଧ, ଗର୍ଭବତୀ ମହିଳାଙ୍କ ଉପରେ କଟକଣା, ବିଶେଷ କରି ଏହି ସମୟରେ ଘରେ କବାଟ ବନ୍ଦ କରି ରହିବା ନିୟମକୁ ମାନି ଚଳିଥାନ୍ତି। କିନ୍ତୁ ସମୟ ବଦଳିବା ସହ ଆମେ ବିଜ୍ଞାନରେ ଅଗ୍ରଗତି କଲେଣି ଓ ପହଞ୍ଚିଲେଣି ଚନ୍ଦ୍ରପୃଷ୍ଠରେ। ସାଧାରଣତଃ ଗ୍ରହଣ ଏକ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଛାଇ ଆଲୁଅର ଖେଳ। ଅମାବାସ୍ୟା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ପରାଗ ଘଟିଥାଏ। ଏହି ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଥାଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ସେହି ଛାଇ ପଡ଼ୁଥିବା ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ଦିନବେଳେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ଏହି ଅଲୌକିକ ଘଟଣାକୁ ହିଁ ସୂର୍ଯ୍ୟପରାଗ କୁହାଯାଏ। ସେହିପରି ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ ଘଟିଥାଏ। ଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ ଏବଂ ସୂର୍ଯ୍ୟ ଦ୍ୱାରା ଆଲୋକିତ ଅଂଶ ପୃଥିବୀର ଛାଇ ଭାବେ ଚନ୍ଦ୍ର ଉପରେ ପଡ଼ିଥାଏ। ତେଣୁ ପୂର୍ଣ୍ଣିମାରେ ଚନ୍ଦ୍ର ପୂର୍ଣ୍ଣ ଗୋଲ ଦେଖାଯିବା ବଦଳରେ ଅର୍ଦ୍ଧ ଚନ୍ଦ୍ରମା କିମ୍ବା କିଛି ସମୟ ପାଇଁ ଆକାଶରେ ଦୃଶ୍ୟମାନ ହୋଇନଥାଏ। ସୂର୍ଯ୍ୟପରାଗ ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ସାବଧାନତା ଅବଲମ୍ବନ କରି ଦେଖିହେବ। ତେଣୁ ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ପ୍ଲାନେଟୋରିୟମ୍ ଓ ସାଇନ୍ସ ସେଣ୍ଟରରେ କରାଯାଇଥାଏ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିସହ ଆଜିକାଲି ମାର୍କେଟରେ ଗ୍ରହଣକୁ ଦେଖିବା ପାଇଁ ଖାସ୍ ଚଷମା ମଧ୍ୟ ମିଳୁଛି, ଯାହାକୁ ପିନ୍ଧି ଅତି ସହଜରେ ଜଣେ ଦେଖିପାରିବ ପରାଗ ଓ ଗ୍ରହଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରହଣ ସମୟରେ କରାଯାଉଥିବା ପାକତ୍ୟାଗ ପଛରେ ରହିଛି ବୈଜ୍ଞାନିକ କାରଣ। ଏହି ସମୟରେ ସୂର୍ଯ୍ୟଙ୍କଠାରୁ କ୍ଷତିକାରକ ଅତି ବାଇଗଣୀ ରଶ୍ମି ବିକିରଣ ହୋଇଥାଏ ଏବଂ ଖାଦ୍ୟରେ ବ୍ୟାକ୍ଟେରିଆ ବହୁତ ଜଲ୍ଦି ବ୍ୟାପି ଯାଇଥାଏ। ତେଣୁ ଗ୍ରହଣ ସମୟରେ ଭୋଜନ କଲେ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହେବାର ଆଶଙ୍କା ରହିଥାଏ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଉଭୟ ଜ୍ୟୋତିର୍ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହାସହ ଏହା ଜୀବନ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇଥାଏ।